ବାହାରେ ଆଲିନ୍ ଜେ ଏସ୍ ମାର୍ଶାଲ ଇନଫରମେସନ୍ ପାଇତ ଜଗନ୍ନାଥ ସହିତ କିଂ ତିସିଂ ଆପଣ ଏନ୍ ଭିଡ଼ିଓରେ ବୁଲାଇଲେ ଏବଂ ମାଇକ୍ରୋସଫ୍ଟ ୱାର୍ଡ ଇନସର୍ଟ ଟ୍ୟାବ୍ କ୍ଲାସ୍ ନମ୍ବର ସିକ୍ସ ତିସିଂ ଲାଲିଆ ଯଦି ଆବୁ ନେନ୍ ଭିଡ଼ିଓ ତେ ନାମାଗେ ବୁଝିବ କେନେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ ଲାଇକ୍ କରିବୁ ଅଣ୍ଡ ଆୟାର ପାବୁ ସବେନ ହନ କତାରବୁ ସେୟାର କେ ଯାହାଫଳରେ କି ସବେନ ହନ କ ଆବୁ ୱାର୍ଡ ଦୁବେ କେନ୍ତେ କମ୍ପ୍ୟୁଟରବୁ ଏତ ଦେଇଏ ତ କାର୍ଡ଼ରେ କେତେ ତୁଲାବୁ ଆରମ୍ଭ ହେବୁ ତିସିଂ ଏପିସୋଡ୍ ସବେନ ହୋମ୍ ଟ୍ୟାବ୍ରେ ତ ସବେନ ପଢ଼ା ଯାଇବା କଥା ଯଦି କାବୁଲି ଲେଖା ତାହେଲେ ପ୍ଲେ ଲିଷ୍ଟରେ ଭିଡ଼ିଓ ମିନା ବୁଲେଲ ଦେଇଏ ନିନା କବୁ ପଢ଼ା ଯାଇବା କଥା ତିସିଂ ପଢ଼ା ଯାବୁ ପିକ୍ଚର କ୍ଲିପ୍ ଆର୍ଟ ସେପ୍ ସ୍ମାର୍ଟ ଆର୍ଟ ଅଣ୍ଡ ଚାଟ୍ ହାଇପର୍ ଲିଙ୍କ୍କୁ ପଢ଼ାଏ ତ ଆବୁ ଫାଷ୍ଟ ବୁଲେଲି ଆବୁ ପିକ୍ଚର ଖଣ୍ଡେ ଦରକାର ଥିଲା ତ ଆବୁ ଯେତେବେଳେ ଆବୁ କୌଣସି ଇଣ୍ଟରଭ୍ୟୁ ସେନ ଥିଲା କିମ୍ବା ଜବ୍ ପକାଇ ଥିଲା ରେଜ୍ୟୁମ୍ ତିଆରି ହୋଇଥିଲା ଆବୁ ଡାଟା ଯେଉଁ ବାୟୋଡାଟା ତିଆରି ହୋଇଥିଲା ଏଣ୍ଡ ସାଇଟ୍ରେ ଆବୁ ତାର ଫଟୋ ଲଗାଇବ କାଣ ହେଉଥିଲା ତ ଇନା ଆବୁ ଚିଲିକିବୁ ଲଗାଏ ନାଇଁ ତାର ଫଟୋ ସବୁ ସେନ ଆଇଥିବୁ ଲଗାଇ ଦେଇଏ ତ ନିନାରେ ଆଲିଂ ରେଜ୍ୟୁମ୍ ଲିଙ୍କ୍ ଖୋଲା ହୋଇଥିଲା ଓକେ ରେଜ୍ୟୁମ୍ ନିକେ ତିଆରି କରି ତାର ଫଟୋ ଚିଲିକିବୁ ଆଡ଼େ ତ ଇନସର୍ଟ ଟ୍ୟାବ୍ ସେନ ଇନସର୍ଟ ଟ୍ୟାବ୍ ସେନ ଏନ୍ ପରେ ପିକ୍ଚର ବୁ କ୍ଲିକ୍ ଇଏ ପିକ୍ଚର ବୁ କ୍ଲିକ୍ ଏତେ ଅକାଉଣ୍ଟ ମିନା ଆବୁ ଲେଲି ଆବୁ ଆବୁ ଫଟୋ ଅକାଉଣ୍ଟ ମିନା ଇଟା ଆବୁ ସେନ ତାପରେ ବୁ ତାକୁ କ୍ଲିକ୍ କେତେ ଆବୁ ଇନସର୍ଟ ତା ଓକେ ତାକୁ ସେନ ଏନ୍ ପରେ ମୁଁ ଅପସନ୍ ଉପରେ ଆବୁ କ୍ଲିକ୍ ହେବୁନି ତାର ଆବୁ ଟେଷ୍ଟ ୱାର୍କିଂ ମେତେ ମିଳିବ ମିଳା ଅପସନ୍ ଏଇଟା ଇନ୍ ଫ୍ରଣ୍ଟ ଅଫ୍ ଟେଷ୍ଟ ବୁ ମରାହତା ଏଇଟା ତ ଚିତାନ୍ତ ହେଉଛୁ ତ ନେଇ ନବୁ ଲାତାର କିଏ ଗୋଟେ ପୋଜିସନ ନିତାର ଆବୁ ନିତାର ଯଦି ଡାଇରେକ୍ଟ ଆବୁ ନିତାର କାବୁ ଇଡ଼ିଏ ତ ଡାଇରେକ୍ଟ ଆୟତେ ସେନ କବୁ ମେନିଏ ତ ନିତାର ପୋଜିସନ ମିଳିବ ଅପସନ୍ ମିଳିବ ନିତାର ବୁ ଏ କଥା ଅଟୋମେଟିକ୍ ଆୟତେ ସାଇଟ୍କେ ହୋଇଯିବ ତ ନେଇ ନବୁ କମି ଆବୁ ଚିନି ବି ମରା ଦରକାର ମିବୁ ରିସାଇଜ୍ରେ ଆବୁ ଚିନିକେବୁ ସାନାଙ୍ଗ ତାନେ ଏଇନା ଆବୁ ବିଭିନ୍ନ ପ୍ରକାର ଡିଜାଇନ୍ ବୁ ଦେଇଏ ନିକା ଓକେ ତ ଆବୁ ନେଣ୍ଡେ ପିକ୍ଚର ନିକାବୁ ଇନସର୍ଟ ଦେଇଏ ନେକ୍ସଟ ବୁଲି ଆବୁ ଆବୁ ଯଦି ନିତାର ଯେକୌଣସି ଡକ୍ୟୁମେଣ୍ଟରେ ଆବୁ ନିତାର ଯଦି ଆବୁ କମ୍ପ୍ୟୁଟର ନିତାର ଆଡ଼୍ ତିଆ ମିନା କି ଆବୁ କୌଣସି ପିକ୍ଚର ଆବୁ ଆଡ଼୍ ତିଆ ମିନା ତ କ୍ଲିପ୍ ଆର୍ଟ ବୁ ସେନ ଏତେ ନିତାରକୁ ସର୍ଚ୍ଚ ହେ ନିତାର ଧରାଯାଉ ସର୍ଚ୍ଚ ହେ ଆଉ କମ୍ପ୍ୟୁଟରକୁ ସର୍ଚ୍ଚ କେତେ ନିତାରକୁ ବବୁ ମରାଇଏ ତ ନିତାର ବିଭିନ୍ନ ପ୍ରକାର କମ୍ପ୍ୟୁଟର ହୋଇଯାଇନି ତ ଏଇ ଏତବୁ ଇନ୍ତା ଏତବୁ ଇଦ୍ ଦେଇଏ ତ ନିତାର କ୍ଲିକ୍ କରେ ନିତାର ଅଟୋମେଟିକ୍ ହୋଇଯାଇନି ତ କ'ଣ ତାର ଏମସାନ କାରଣ ନିତାର ଇଙ୍କା ଯିବୁ ୱାର୍କିଂ ଟେଷ୍ଟର ବାବୁ ଆୟାର ପାରୁ ଏମସାନ ଆୟାର ପା ଚାନା ପାରୁ ଏମସାନ ଚାନାପା ଚାନାପାର ଦ ନେଲେ ଚାନାପା ଅଲ୍ ଚାନାପାରେ ତାଇଏନି ଓକେ ତନିକା ଆବୁ ଅଲଚାନ ବାରବୁ ଟିକେ ଦେଇଏ ଯଦି ଆବୁ ବାର ବୁର୍କେ ସାନାଙ୍କନେ ଯଦି ବାର ବୁର୍କେ ସାନାଙ୍କନେ ଏଣ୍ଡ ଆବୁ ଇଟା ଫର୍ମାଟ ଅଫ୍ ସୁନାନ୍ତେ ଇଟାରେ ଇନଫ୍ରଣ୍ଟ ଅଫ୍ ଟେକ୍ସଟ ବୁର୍କେ ଇଟାବୁ ସେଟ୍ ଦେଇଏ ତ ଆବୁ ଯେକୌଣସି ଆବୁ ଆବୁ ନିତାର ବୁଲେଇଲି ନିତାର ଟାଇଗର ନିତାର ହୁଜୁ ଦିଆ ସବୁ କିଏ ହୁଜୁ ତ ବୁଲେଇ ହୁଜୁ ଦିଏ ଟାଇଗର ସି ତ ନିତାରେ କୁଲେ ହୁଜୁ ଏନ୍ଦିଏ ନିନା ଆଉ ନିତା ତବୁ କ୍ଲିକ୍ କେତେ ନିତା ଆବୁ ଆଗୁ ଦେଇଏ ତ ନିନା ବ୍ୟାଣ୍ଡରୁ ବୁ ମାରିଦେବ ଚାନା ପାରୁ ବୁ ମାରିଦେବ ତାର ବ୍ୟାଣ୍ଡ ଅପସନ୍ ନିନା ବ୍ୟାଣ୍ଡରୁ ବୁ ଏନ୍ ଦେଇଏ ତ ସେଭ୍ ଅପସନ୍ରେ ଆବୁ କେନା ତ ନିତାରେ ବିଭିନ୍ନ ପ୍ରକାର ସେଭ୍ ଆବୁ ଇଡ଼ିଏ ତୀର ଚିହ୍ନ କି ଅଣ୍ଡଗି ଇଟା ଇଟା ପ୍ରକାର ଡିଜାଇନ୍ ଆବୁ ଦେଇଏବୁ ଖାଲି ନେନେତେ ମିଡ଼ଲିଙ୍ଗ ଏକ୍ଜାମ୍ପଲ୍ ଲାଗିଲେ ମିଡ଼ଲିଙ୍ଗ ଭିତରେ ନେନେତେ ତ ନିତାରେ ଖାଲି ଇଡ଼ିକେ ଏତେ ଆବୁ ଯଦି ନିତାରେ ଅଲତି ଆସା ମିନା ଆବୁ ନିତାର ଆଡ଼୍ ଟେଷ୍ଟ ବୁ କ୍ଲିକ୍ କେ ପରେ ଆବୁ ନିତା ଆବୁ ଅଲ୍ ଦେଇଏ ଓକେ ନିନା ଆବୁ ଡିଜାଇନ୍ ଦେଇଏ ଅଲଗା ଅଲଗା ପ୍ରକାରର ନିନା ଆବୁ ଡିଜାଇନ୍ ଦେଇଏ ନା ଆବୁ ସାଇଜ୍ ରିସାଇଜ୍ ଦେଇଏବୁ ନିନା ଓକେ ଇଭିନ୍ ମାରାନ ଦରକାର ନିମ୍ବୁ ଆବୁ ରିସାଇଜ୍ ଦେଇଏ ତ ଇଙ୍କା ଆବୁ ଇନସର୍ଟ ଟ୍ୟାବ୍ରେ ଆବୁ ବିଭିନ୍ନ ପ୍ରକାର ଆବୁ ତ ଆବୁ ବିଭିନ୍ନ ପ୍ରକାର ନିତାର ସେପ୍ ଚିନ୍ବୁ ଇଡ଼ିକେ ଆବୁ ରେକ୍ଟାଙ୍ଗଲ୍ ବୁ ଦେଇଏ ନା ବିଭିନ୍ନ ପ୍ରକାର ଅପନାବୁ ସାନାଙ୍ଗା ଇନାବୁ ଦେଇଏ ଓକେ ନା କଲର୍ ବୁ ଚେଞ୍ଜ ଦେଇଏ ନେକ୍ସଟ ଅପସନ୍ ବୁଲେଲି ଆବୁ ସ୍ମାର୍ଟ ଆର୍ଟ ସ୍ମାର୍ଟ ଆର୍ଟ କେନା ଇନା ବୁଲେଲି ତ ସ୍ମାର୍ଟ ଆର୍ଟ କିନା ବୁଝିଏ ତ ନେଣ୍ଡି ଇସୁ ପୁରା ଡିଜାଇନ୍ ମିନା ତ ଚିଲିକେ ସାନାବୁ ଇଙ୍କାବୁ ଡିଜାଇନ୍ ଦେଇଏ ନେଣ୍ଡିଏ ଇଣ୍ଡ ଇଣ୍ଡ ପ୍ରୋଜେକ୍ଟର ଲିକାବୁ ଆବୁ ଡିଜାଇନ୍ ଦିଏ ତ ନିତାର ଆବୁ ଫଟୋ ବୁ ଏମ୍ ଦେଇଏ ଅପନାବୁ ଡିଜାଇନ୍ ଏତନା ଇନାରେ ଫଟୋ ବୁ ଏମ୍ ଦେଇଏ ଇଣ୍ଡାର ଟେଷ୍ଟ ମିନା ଆଇଲା ତାର ଟେଷ୍ଟ ବୁ ଅଲ୍ ଦେଇଏ ପାୱାର ପଏଣ୍ଟ ନିକାବୁ ବିଭିନ୍ନ ପ୍ରକାର ବୁ ଡିଜାଇନ୍ ଦିଏ ନିନା ନିନା ସେ ପୁରା ଡିଜାଇନ୍ ମିନା ଏନକାବୁ ଡିଜାଇନ୍ ଦିଏ ନିତାର ଯେତିକି ବୁଲେଲେ ତାନା ଏହାର ଡିଜାଇନ୍ ତ ନିକା ଏଇଟା ଏଇଟା ଡିଜାଇନ୍ ବୁ ଦେଇଏ କେ ତ ଚାଟ୍ ଅପସନ୍ରେ ମିଳ ହୁଏ ଚାଟ୍ ଯେଉଁ ଆବୁ ବୁଲେଲା କାହିଁକି ଗ୍ରାଫ୍ ହେଲେ ଯେଉଁ ଅଲ୍ କାବୁ ଲେଲ୍ କେତେ ଆବୁ ଚିତ୍ର ଲେଲ୍ କେତେ ସମଝିବା ଇନା ହବ ଏଇନା ଚାଟ୍ ଚାଟ୍ରେ ବୁ ଦର୍ଶାଇବା ତ
तो इना चिली के बो निंदो बो बाई दिए तो निंता अब एक्सेल सीट ऑटोमेटिक ऑन हुआ तो निंता रे अब उन दो डेमो लगे निंता निंदो बता ना तो निंता रे अली ओली अली इंग्लिश कबरा अली और किधर अली निंता हिंदी ओके तो रजो अली निन्ये सब्जेक्ट लिए ले इडी किधर निंता रे फर्स्ट सेमेस्टर रे सेकंड सेमेस्टर रे लॉ फाइनल सेमेस्टर रे चिलिंग गुरु के इधर निंता रे फर्स्ट सेमेस्टर तब तो फाइनल फाइनल अब चिलिंग निंता अब इसम जिलिंग अब इदै ये निमी लुका अब चिमी मरम बु इदै ये निमी लुका मी मरम बु इदै ये अब तो राजा फर्स्ट फर्स्ट सेमेस्टर अब तो इंग्लिश रे बोल केला पते असे ओके मैथ रे बोल केला साथी है ओके तो निंतर अब निंतर मा ओलके तो बु समझाव तना तो निंतर चार्ट रे अब लेके तो रे बु समझाव तो निंतर जो अब फर्स्ट सेमेस्टर रे कलर होबाय ना स्काई कलर तापर नाली कलर लिखाना तो निंतर रे लेल के तरीबो समझा इंग्लिश रे अब फर्स्ट सेमेस्टर रे तिमन गुरु केला तो कम न सेकंड सेमेस्टर पुरे गुरु के केला थर्ड सेमेस्टर जको कम न तो मैं आतरे इनके के फर्स्ट सेमेस्टर तो पुरे सेकंड सेमेस्टर पुरे बोल केला तो थर्ड सेमेस्टर तो पुरा बु कम न तो ने इनके अब चार्ट ऑप्शन रे बु लेल दइए नेक्स्ट बोल ले हाइपरलिंक सेल तो हाइपरलिंक हो बाय ना अब धरा जो नितार अब ऑटो में पेज बु नेन तार बु ऐड किया बु नंता तो ऐड किया डायरेक्ट नितार बु क्लिक के तो ऑटो में पेज बु सेल हो तो नितार हाइपरलिंक ऊपर बु क्लिक के तो अब अब कौन ना अब निता कैलेंडर आलिंग मिना तो कैलेंडर निता लिंग उतार के थे आलिंग ओके था तो निता अब उतार के रहता अब कैलेंडर में तो लिंक एक्टिवेट है ना फिर क्या अब गूगल गूगल अब गूगल जो भी अब लिंक भी ना तो google.com पर क्लिक करते गूगल डायरेक्ट ऑन होता ना तो इनके निता अब जो ना अब क्लिक किए डायरेक्ट निता ऑन तो पासवर्ड नहीं पुका होगा तो इन्हें तो पासवर्ड आते थे तो ऑटोमेटिक डायरेक्ट कैलेंडर होगा ओके तो निका के यदि वीडियो बु लेसन करना एंड तो एंड वीडियो रु लाइक का शेयर कबू सब हन कतार सब्सक्राइब ते केबे कबू रिंग का ओके थैंक यू।